ନାଇଁ ବର୍ତ୍ତମାନ ଆପଣଙ୍କର ଗଲାକାଲି ଏବଂ ରାତିରେ ଆମର ଯେଉଁ ବୈତରଣୀର ଅପର କ୍ୟାଚମେଣ୍ଟରେ ଆମର ଯେମିତି ଘସିପୁରା ହେଲା କିମ୍ବା ଆପଣଙ୍କର ଆନ୍ଦପୁର ଏବଂ ଚମ୍ପୁଆ ଏସବୁ ଅଞ୍ଚଳରେ ଟିକିଏ ବେଶୀ ବର୍ଷା ହେବା ଦ୍ୱାରା ଆମେ ଯେଉଁ ପାଣିଟା ଗଲାକାଲି ଆମର ଆଖୁଆପତା ପରେ କନଷ୍ଟାଣ୍ଟ ରହୁଥିଲା 18.26 18.30 ଏମିତି ସେଇଟା ବର୍ତ୍ତମାନ 18.354 ଭିତରେ ଅଛି। ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଏଇଟା 18.6 କିମ୍ବା 7 ପର୍ଯ୍ୟନ୍ତ ଯାଇପାରେ। ତେଣୁ ଏଇ ଯେଉଁ ଆମର ୟାଦ୍ୱାରା କ'ଣ ହେଇଛି, ଆମର ଯେଉଁ କଣ୍ଟି ଏସ୍କେପ୍ ଅଛି କିମ୍ବା ମଲି ମହାରାଜି ଏବଂ ଓରାଙ୍ଗପୁରୀ ଏସ୍କେପ୍ରୁ ଯେଉଁ ସ୍ପିଲ୍ ହେଇକି ପାଣି ହେଉଛି, ତାଦ୍ୱାରା ଆମର ଧାମନଗରର ଭଣ୍ଡାରୀ ପୋଖରୀର ତିହିଡ଼ିର କିଛି ଅଞ୍ଚଳ ଜଳମଗ୍ନ ହୋଇଛି, କିଛି ଘରଗୁଡ଼ିକ ମଧ୍ୟ ପାଣିଘେରରେ ଅଛନ୍ତି। ତେଣୁ ମୁଁ ବର୍ତ୍ତମାନ ଆମର ଧାମନଗର ଏରିଆର ଦୋବଲ ପଞ୍ଚାୟତ ଟିକିଏ ସେଠି ଅନୁଧ୍ୟାନ କରୁଥିଲି ଏବଂ ଆଜି ଏବେ ଆସି ହସନାବାଦ ଏରିଆର ଏସବୁ ଗାଁଗୁଡ଼ିକ ବୁଲିକି ଦେଖୁଛି। ତେଣୁ ଆମେ ସବୁ ଆମର ଯେଉଁ ବ୍ଲକର ଫିଲ୍ଡ ଫଙ୍କସନାରିଜ୍ ଅଛନ୍ତି ସେମାନଙ୍କୁ ଆମେ ଆଲର୍ଟ କରିଛୁ। ତେଣୁ ଆବଶ୍ୟକ ସ୍ଥଳେ ଯାହା କିଛି କାର୍ଯ୍ୟକ୍ରମ ନିଆଯିବ। ସାର୍ ବର୍ତ୍ତମାନ ଲୋକଙ୍କୁ କିଛି ଇଭାକୁଏଟ୍ କରାଯିବା ବ୍ୟବସ୍ଥା କରାଯାଉଛି କି? ନାଇଁ, ନିର୍ଦ୍ଦେଶ ଦିଆହେଇଛି ଯେଉଁଠି ଯେଉଁ ଲୋକମାନେ ବିପଦ ସଙ୍କୁଳ ଅବସ୍ଥାରେ ଅଛନ୍ତି ବା ପାଣିଘେରରେ ଅଛନ୍ତି ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଆମର ଫିଲ୍ଡ ଫଙ୍କସନାରିକୁ ଆବଶ୍ୟକ ସ୍ଥଳେ ସେମାନେ ସେଫ୍ ଜାଗାକୁ ଆଣିକି ସେଲ୍ଟର ପଏଣ୍ଟକୁ ଆଣିକି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ସାର୍ ବର୍ତ୍ତମାନ ଯେଉଁ ସ୍ଥିତି ସୁବିଧା, ସାର୍ ଏନ୍ଡିଆର୍ଏଫ୍ ଟିମ୍ ଓଡ୍ରାଫ୍ ଟିମ୍ କେତେବେଳେ ଜିଲ୍ଲାରେ ପହଞ୍ଚିବ? ଆମର ଧାମନଗରରେ ଗୋଟେ ଓଡ୍ରାଫ୍ ଟିମ୍ ଅଛନ୍ତି, ଭଣ୍ଡାରୀ ପୋଖରୀରେ ଏନ୍ଡିଆର୍ଏଫ୍ ଟିମ୍ ଗୋଟେ ଅଛି। ଏତଦ୍ ବ୍ୟତୀତ ଆମର ଯେଉଁ 4 ବ୍ଲକ୍ରେ ଆମର ଫାୟାର୍ ଟିମ୍ ସଜାଗ ହେଇକି ଅଛନ୍ତି। ତା ବ୍ୟତୀତ ଆମର ବିଭିନ୍ନ ବ୍ଲକ୍ରେ ଡଙ୍ଗାଗୁଡ଼ିକ ମଧ୍ୟ ଆମର ନିଜସ୍ୱ ବୋଟ୍ ଗୁଡ଼ିକ ଅଛି, ସେଗୁଡ଼ାକୁ ମଧ୍ୟ ଆବଶ୍ୟକ ସ୍ଥଳେ ଡିପ୍ଲୟ କରାଯିବ ଏବଂ କରାଯାଉଛି ମଧ୍ୟ।